ନିକଟରେ ଆକ୍ଟ୍ରେସ୍ ମଡେଲ ତମନ୍ନା ଭାଟିଆଙ୍କୁ ଜୁହୁଠାରେ ଦେଖିବାକୁ ମିଳିଥିଲା। ସେ ବ୍ଲାକ୍ କୋଟ୍ ବ୍ଲୁ ଜିନ୍ସରେ ଖୁବ୍ ଗ୍ଲାମରସ୍ ଦେଖାଯାଉଥିଲେ। ସେ ତାଙ୍କ ଅଭିନୟ ପାଇଁ ତାମିଲ ତେଲୁଗୁ ଫିଲ୍ମ ଜଗତରେ ବେଶ୍ ଜଣାଶୁଣା। ତାଙ୍କୁ ପ୍ରଥମେ ବିଭିନ୍ନ ବ୍ରାଣ୍ଡ ଓ ଫ୍ୟାନେସ୍ ପ୍ରଡକ୍ଟର ଆଡ୍ରେ ଦେଖିବାକୁ ମିଳିଥିଲା। ତେଣୁ ନିକଟରେ ସେ ବ୍ଲାକ୍ ଲାଇଫ୍ସ ମ୍ୟାଟରକୁ ସପୋର୍ଟ କରିବା ପରେ ସୋସିଆଲ ମିଡିଆରେ ବହୁ ଟ୍ରୋଲ୍ର ଶିକାର ହୋଇଥିଲେ। ବିଗତ ଲକ୍ଡାଉନ୍ରେ ସେ ଏକ ଆୟୁର୍ବେଦିକ ମେଡିସିନ୍ ବୁକ୍ ବିଷୟରେ ଲେଖିଛନ୍ତି। ପରେ 2005ର ହିନ୍ଦୀ ଫିଲ୍ମ ଚାନ୍ଦ ସା ରୋଶନ ଚେହେରାରେ ସେ ଡେବ୍ୟୁ କରିଥିଲେ। ସେହି ବର୍ଷ ସେ ତାଙ୍କର ତେଲୁଗୁ ଡେବ୍ୟୁ ଶ୍ରୀ ଏବଂ ତାମିଲ ଡେବ୍ୟୁ କେଡିରେ ନିଜର ଅଭିନୟ ଦ୍ୱାରା ଦର୍ଶକଙ୍କ ମନକୁ ଜିତିପାରିଥିଲେ, ଯାହା ତାଙ୍କ ପାଇଁ ଆଣିଦେଇଥିଲା ବହୁ ସଫଳତା। ପରେ ପରେ ତାମିଲ ଫିଲ୍ମ ଜଗତରେ ନିଜକୁ ମୁଖ୍ୟ ନାୟିକା ଭାବେ ଏଷ୍ଟାବ୍ଲିଶ୍ କରିପାରିଥିଲେ ଓ ଏବେ ପର୍ଯ୍ୟନ୍ତ ସାଉଥ୍ ଇଣ୍ଡିଆନ୍ ସିନେମାରେ ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ ଭାବେ ପରିଚିତ। ସେ ମୁଖ୍ୟତଃ ତିନୋଟି ଭାଷାରେ 65ଟି ଫିଲ୍ମ କରିସାରିଲେଣି, ସେଥିମଧ୍ୟରୁ 2009ର ଆୟନ, 2010ର ପୈୟା, 2011ର ସିରୁଥାଇ, 2014ର ବୀରମ୍‌ରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା, ଯାହାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ପରେ 2016ର ଧର୍ମାଦୁରାଇ ଓ ଦେବୀ, 2018ର ସ୍କେଚ୍ ଫିଲ୍ମରେ ସେ ନଜର ଆସିଥିଲେ। 2015ରେ ବାହୁବଲି ଦ ବିଗିନିଂ ଆଣ୍ଡ ବେଙ୍ଗଲ ଟାଇଗର, 2017ରେ ବାହୁବଲି 2 ଦ କନ୍କ୍ଲୁଜନ୍, 2009ରେ F2 ଫନ୍ ଆଣ୍ଡ ଫ୍ରଷ୍ଟ୍ରେସନ୍ ଓ ସୈରା ନରସିମ୍ହା ରେଡ୍ଡି ଆଦି ଫିଲ୍ମରେ ଅଭିନୟ କରି ଖୁବ୍ ପ୍ରଶଂସିତ ହୋଇଥିଲେ। ସେ ତାଙ୍କ ଅଭିନୟ ଜୀବନ ଭିତରେ ଦୟାବନ୍ତୀ ମୋଦି ଆୱାର୍ଡ, ଜି ଅପ୍ସରା ଆୱାର୍ଡ, ଇଲେ ବ୍ୟୁଟି ଆୱାର୍ଡ ଓ ଏସିଆ ନେଟ୍ ଫିଲ୍ମ ଆୱାର୍ଡ ଭଳି ବିଭିନ୍ନ ଆୱାର୍ଡ ସବୁ ଜିତିଛନ୍ତି। ପରେ ତାଙ୍କୁ ଭାରତୀୟ ସିନେମାରେ ଅବଦାନ ପାଇଁ କନ୍ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ ଆକ୍ରେଡିଟେସନ୍ କମିଶନ୍ CIAC ତରଫରୁ ଅନରାରୀ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ତାଙ୍କର ସିଟି ମାର୍ ମାଇଷ୍ଟ୍ରୋ ଭଳି ଫିଲ୍ମ ଆସିବାକୁ ଯାଉଛି, ତେବେ ସେଥିରେ ସେ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାହା ଦେଖିବା ବାକି।